ଆମେ ଛିଡ଼ା ହେଇଛୁ କଲମା ବ୍ୟାରେଜ୍ ଉପରେ। ଏପଟେ ଦେଖନ୍ତୁ ଛତିଶଗଡ଼, ଏପଟେ ହେଉଛି ଓଡ଼ିଶା। ଛତିଶଗଡ଼ ପଟେ ଅକାତକାତ ପାଣି ରହିଥିବା ବେଳେ ଧୀରେ ଧୀରେ ପାଣି ଛାଡ଼ିବାରେ ବନ୍ଦ କରିଛି ଛତିଶଗଡ଼ ପ୍ରଶାସନ। ବର୍ତ୍ତମାନ ଏପଟେ ଦେଖିବାକୁ ନଜର କରନ୍ତୁ, ଓଡ଼ିଶା ପଟେ ଧୀରେ ଧୀରେ ପାଣି ଶୁଖିବାରେ ଲାଗିଛି। ଆଉ କିଛି ଦିନ ମଧ୍ୟରେ ପାଣି ଶୁଖିଲା ପରେ ବାଲିମୟ ହୋଇଯିବ ଓଡ଼ିଶା ପଟ ମହାନଦୀ। ପାଣି ଶୋଷି ନେଉଛି ଛତିଶଗଡ଼। କଲମା ବ୍ୟାରେଜରୁ ଓଡ଼ିଶା ପଟେ ପାଣି ନାହିଁ, କିନ୍ତୁ ଛତିଶଗଡ଼ ପଟେ ଲହଡ଼ି ମାରୁଛି ଅକାତକାତ ପାଣି। ଗୋଟିଏ ପରେ ଗୋଟିଏ ବ୍ୟାରେଜ ଗେଟ୍ ବନ୍ଦ କରିବାରେ ଲାଗିଛି ଛତିଶଗଡ଼। ବର୍ଷା ଆରମ୍ଭରୁ ଛତିଶଗଡ଼ ସରକାର ମହାନଦୀରେ ନିଜ ରାଜ୍ୟର ଶେଷ ମୁଣ୍ଡରେ ଥିବା କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲି ଦେଇଥାନ୍ତି। ସବୁ ବର୍ଷ ଭଳି ଏ ବର୍ଷ ବି ଅକ୍ଟୋବର ଆରମ୍ଭରୁ ଆରମ୍ଭ ହୋଇଗଲାଣି ଛତିଶଗଡ଼ର ମନମାନି। ଶନିବାର ସକାଳ ସୁଦ୍ଧା 55ଟି ଗେଟ୍ ବନ୍ଦ କରିସାରିଥିବା ବେଳେ ଏବେ 11ଟି ଗେଟ୍ ଖୋଲା ରହିଛି, ଯାହାଫଳରେ ଛତିଶଗଡ଼ ପଟେ ପାଣି ଲହଡ଼ି ମାରୁଥିବା ବେଳେ ଓଡ଼ିଶା ପଟେ ଶୁଖିଲା। ଏହାର ପ୍ରଭାବ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ଉପରେ ମଧ୍ୟ ପଡ଼ିଛି, ଫଳରେ ପ୍ରଭାବିତ ହୋଇଛି ଜୀବନ ଜୀବିକା। ଉପର ଆଡ଼େ ଛତିଶଗଡ଼ ଆଡ଼େ ପାଣି ଜହର ଅଛି, ଓଡ଼ିଶା ପାଲେ ପୁରା ଶୁଖା ବାଇଲ ବାଇଲ ହେଇଯାଇଛି। ଆମେ ମାଛ କୋତରୀ ମାରସୁଁ ତ ବ୍ରାଜକର ତଲଥି ଖାଲି ଶୁଖା ହେଇଯାଇଛି ହୋ, ବନ୍ଦ କରିଦେଇଛି ବେଲେ ତ ଉପର ଆଡ଼େ ଆମେ ଝୁରି କୋତରୀ ମାରସୁଁ ଯେନ୍ ବନ୍ସି ଆଉ ପୁରା ଶୁଖା ହେଇଯାଇଛି। ଇଟା ହେଲାନ ମାସେ ଯା ହେଲାନ ହୋ ଚଲୁଛେ, ଆଉ ତାର୍ ପରେ 10-15 ଦିନ ହେବା ବେଲେ ଇଟା ବନ୍ଦ କରିଦେବା, ଆଉ କାଁ ତଲିଟା ପୁରା ଶୁଖା ହେଇଯିବା। ଉପରକେ ଗଲେ ଝୁରି କୋତରୀ ମାରମୁ ଯେନ୍ ବଲ୍ବା, ଆଉ ପୋଷଣ ପାଳନ କର୍ମୁ ଯାହା ମିଲ୍ବା। ତ ଇଟା ବଢ଼ିଆ କାମ କରିଛନ୍ କି ବରାଜ ବନେଇ କରି ଓଡ଼ିଶା ସରକାର ବି କରବାର ଚାହିଁଥି। ମହାନଦୀର ପ୍ରବେଶ ସ୍ଥଳ ଠାରୁ କିଛି ଦୂରରେ ଛତିଶଗଡ଼ ସୀମାରେ ରହିଛି କଲମା ବ୍ୟାରେଜ। ପ୍ରାୟ 1 କିଲୋମିଟର 98 ମିଟର ଦୈର୍ଘ୍ୟ ଏହି ବ୍ୟାରେଜ 50.39 MCM ଜଳଧାରଣାର କ୍ଷମତା ରଖିଛି। ଏଠାରୁ 8ଟି ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଯାଉଛି। ବର୍ଷା ଦିନେ ବ୍ୟାରେଜରେ ପାଣି ଅଟକାଇ ରଖିଲେ ବନ୍ୟା ହେବା ଆଶଙ୍କା ରହିଛି, ତେଣୁ ଜୁନ୍ ମାସ ଶେଷ ଆଡ଼କୁ ଗେଟ୍ ଖୋଲିବା ଆରମ୍ଭ କରିଥାନ୍ତି ଛତିଶଗଡ଼ ସରକାର। ଅକ୍ଟୋବରରେ ପ୍ରାୟତଃ ସବୁ ଗେଟ୍ ବନ୍ଦ କରିଦେଇଥାନ୍ତି। ଏହି ବ୍ୟାରେଜ ପାଇଁ ଛତିଶଗଡ଼ ସରକାର ସଠିକ୍ ଜଳ ପରିଚାଳନା କରିପାରୁଛନ୍ତି। ପାଣି ଶୋଷି ନେଉଛନ୍ତି ଛତିଶଗଡ଼ର ଏକାଧିକ ଶିଳ୍ପ ସଂସ୍ଥା। କଲମା ପାଇଁ ଛତିଶଗଡ଼ ବିଶେଷ ଭାବେ ଉପକୃତ ହେଉଥିବା ବେଳେ ଓଡ଼ିଶା ସରକାରଙ୍କ ଚିନ୍ତା ନାହିଁ। ଓଡ଼ିଶା ସରକାରଙ୍କୁ ବିଲକୁଲ ଧ୍ୟାନ ଦେନା ଚାହିଁ ଅପନେ ଲୋକଙ୍କ କେ ଲିଏ, ସିଞ୍ଚାଇ କେ ଲିଏ, ଉଦ୍ୟୋଗ କେ ଲିଏ ଅର୍ ପେୟଜଳ ବ୍ୟବସ୍ଥା କେ ଲିଏ ବ୍ୟାରେଜ ବନାନା ଚାହିଁ। ବହୁତ ଅଚ୍ଛି ବାତ ହେ ଜିସ ପ୍ରକାର ଛତିଶଗଡ଼ ସରକାର ମେ 5 ବ୍ୟାରେଜ ବନେ ହେ କଲମା ବ୍ୟାରେଜ କେ ଉପର ମେ ଲୋକଙ୍କ କୋ ବହୁତ ସାରେ ଫାଇଦା ମିଲ ରହେ ହେ ସିଞ୍ଚାଇ କେ ଲିଏ, ପେୟଜଳ କେ ଲିଏ। ତ ଓଡ଼ିଶା ସରକାର କୋ ଭି ଇସ ପର ବିଚାର କରତେ ହୁଏ ବ୍ୟାରେଜ ବନାନା ଚାହିଁ। ହୀରାକୁଦ ଜଳଭଣ୍ଡାର ସର୍ବାଧିକ ଜଳଧାରଣର କ୍ଷମତା 630 ଫୁଟ। ଗତବର୍ଷ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ କ୍ରମାଗତ ଭାବେ ଜଳଭଣ୍ଡାର ଜଳସ୍ତର ଏହାର ଶୀର୍ଷ ସ୍ତରରେ ରହିଥିଲା। ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ଏହାର ଜଳସ୍ତର ହ୍ରାସ କରିବା ପାଇଁ ଏକାଧିକ ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। ପ୍ରଶ୍ନ ଉଠୁଛି, କାହିଁକି ଚେତୁ ନାହାନ୍ତି ରାଜ୍ୟ ସରକାର, ଆଉ କ'ଣ ହେଲେ କଲମା କଥା ଚିନ୍ତା କରିବେ ସରକାର? ଛତିଶଗଡ଼ କଲମାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।